ଜିଲ୍ଲାରେ ବଢ଼ି ଚାଲିଛି ଅପରାଧ, ଅପରାଧ ନିୟନ୍ତ୍ରଣରେ ବିଫଳ ପୋଲିସ, ଘରେ ପଶି ମରଣାନ୍ତକ ଆକ୍ରମଣ ସହ ସଶସ୍ତ୍ର ଲୁଟ୍, କୁଜଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ, ଆକ୍ରମଣ କରି ସର୍ବସ୍ୱ ଲୁଟି ନେଲେ ଲୁଟେରା। କୁଜଙ୍ଗ ଥାନା ଅନ୍ତର୍ଗତ 16 ନମ୍ବର ଗଡ଼ାର ବାସିନ୍ଦା ଦେବୀପ୍ରସାଦ ମିଶ୍ରଙ୍କ ବାସଭବନରୁ ଗତକାଲି ରାତି ପ୍ରାୟ 9ଟା ସମୟରେ ଦେବୀପ୍ରସାଦଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କରି ସର୍ବସ୍ୱ ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଜିଲ୍ଲା ଏସ୍ପି ପହଞ୍ଚି ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ଦେବୀପ୍ରସାଦ ସୁମନା ଦେବୀପ୍ରସାଦ ଘଟଣା 8:45 ମୁଁ ବସିଥିଲୁ, ନାତି ଥିଲା, ଆଉ ଘରେ କେହି ନଥିଲେ। ଆମେ ଘରେ ବସିଥିଲୁ, ବୋହୁ ଆସି ହଠାତ୍ ମୋତେ କହିଲା, ବାବା 2 ଜଣ କିଏ ଆସୁଛନ୍ତି। ମୁଁ ଟିଭି ଦେଖୁଥିଲି, ସେଠି ଉଠିକି ଦେଖେ ତ ଘର ଭିତରୁ 2 ଜଣ ପଶି ଆସିଲେ, ପଶି ତାଙ୍କ ହାତରେ 2ଟା କଟୁରୀ ଥିଲା, 2 ଜଣ ହାତରେ ମାରଣାସ୍ତ୍ର। ସେ ଆଗେ ସେ ନାତି ସାଙ୍ଗେ ବେକରେ ତା ଲଗେଇଲେ, ଯେ ଆମେ ତ ମାରିଦେବୁ କ'ଣ ଦିଏ, ବୋହୁ କାନ୍ଦିଲା। ଏବଂ ମୁଁ କହିଲି କ'ଣ ହେଇଛି କ'ଣ, ମୁଁ ତାକୁ ଜାଣିନି, ସେ କାନ୍ଦ ତା ବେକରେ ଲଗେଇଛନ୍ତି। ମୁଁ କ'ଣ ହେଇଛି କ'ଣ ହେଇଛି କହି ପଚାରିଲାକୁ ଆଗେ ଗୋଟେ ମୋତେ ଏଠି ହାଣିଗଲା, ରକ୍ତ ବୋହୁଛି ପୁରା ବସ୍। ମୁଁ କହିଲି କ'ଣ ହେଇଛି କ'ଣ କହୁନୁ, ନା ବସିବୁ ନା ନାହିଁ, ପୁଣି ଆଉ ଗୋଟେ ଚୁଟ ପକେଇଲା। ମୁଁ ଗାଧୋଇ ବସିଲି, କ'ଣ ବସ କ'ଣ କୁହ, ରକ୍ତ ଯେତେ ବହୁତ ଥାଏ ନା, ପଇସା ପତ୍ର କ'ଣ ଅଛି, କେଉଁଠି ସୁନାଫୁନା ଦେ, ସୁନାଫୁନା ତ ଘରେ ନାହିଁ, ଆମେ ତ ସବୁ ଲକ୍ ରଖୁଛୁ, ସୁନା କେଉଁଠି ଅଛି। ସେଠୁ ବୋହୁ କହିଲି ତା ହାତରୁ ଗଲା, ସେ ହାତ ବେକ କାନ ଯାହା ଥିଲା ତା ସବୁ ସୁନା ଦେଲା, ହାତ ବେକ କାନ ମୁଦି ବି ଦେଲା। ପରେ ସେମାନେ ତାପରେ କହିଲେ ତୁ ଆଲମିରା ପାଖକୁ ଚାଲ। ମୁଁ ଯିବା ଭିତରେ ମୋତେ ପୁଣି ଗୋଟେ ଚୋଟ କହିଲେ ଆଣିଲେ। ମୁଁ ଆଲମିରା ପାଖକୁ ଗଲି ଏବଂ ଆଲମିରା ମୁଁ ଖୋଲିଦେଲି, କହିଲି ଯାହା ଅଛି ତୁମେ ନିଅ ନା ନାହିଁ, କେଉଁଠି ରଖୁଛୁ ବାହାର କର। ସେଠି ଗୋଟେ ଚେନ୍ 2ଟା 3ଟା ମୁଦି ଥିଲା, ତାକୁ ଦେଲି। ପଇସା ଥିଲା 40,000 ଟଙ୍କା, ତାଙ୍କୁ ଦେଲି। ମୁଁ କହିଲି ଆଉ କ'ଣ ଅଛି ଦେଖ, ମୋ ପାଖରେ ଆଉ କିଛି ନାହିଁ, ଯାହା ଅଛି ଲକ୍ କରୁଛି। ମୋତେ ଘର ଭିତରେ ବନ୍ଦ କରିକି ବୋହୁକୁ ବାହାର କରେ, ତାକୁ ଆଉ କେଉଁଠି ଅଛି କହ, ତ ଧମକ ଧମ କଲେ ଆଉ ତୁମ ହାର୍ଡ଼ ଡିସ୍କ କେଉଁଠି ଅଛି, କ୍ୟାମେରାର ହାର୍ଡ଼ ଡିସ୍କ ନେଇ ଖୋଳିଲେ। ଆଉ 2 ଜଣ ଆସିଥିଲେ, ତାଙ୍କୁ ଦେଖିଛନ୍ତି, ଗୋଟେ ବଡ଼ ଟିକେ ହାଇଟ୍ କଳା ହିସାବ ନ ନାହିଁ, ଆଉ ଗୋଟେ ଯିଏ ଅଛି ପତଳା ହେଇ ପିଲାଟି, ହେଲମେଟ ଆଗେ ଯିଏ ହାଣୁଥିଲା ତା ମୁହଁରେ ହେଲମେଟ ଥିଲା। କେଉଁଥିରେ ଆସିଥିଲେ ଏବଂ କେଉଁଥିରେ ଆସିଥିଲା ମୁଁ ଦେଖିନି, କିନ୍ତୁ ଭାବୁଛି ବାଇକ୍ରେ ହେଲମେଟଟା ପିନ୍ଧିଛନ୍ତି, ବାଇକ୍ରେ ଆସିଥିବ, ବାଇକ୍ ଆ ଭିତରକୁ ଆଣିନାହାନ୍ତି, ସେ ବାହାରେ ରଖିଥିଲେ। ଏସ୍ପି କହିଲେ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପରେ ତାକୁ ଡିଟେକ୍ କରିବାକୁ ଚେଷ୍ଟା କରୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ। ଆପଣ ସୁନା କ'ଣ କ'ଣ ସବୁ ନେଇଯାଇଛନ୍ତି? 2ଟା ଚେନ୍, ଶଙ୍ଖା 2ଟା, 4ଟା ମୁଦି, କାନଫୁଲ 2ଟା, 40,000 ଟଙ୍କା। ଆଉ କେତେ ଟଙ୍କା? 2.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ।